ପିଲାମାନେ ତୁମେ ମାନେ ଦେଖିଥିବ ଆମର ଯେଉଁ ସବୁ ଜାତୀୟ ଦିବସ ଅଛି, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ମାନଙ୍କରେ ଜାତୀୟ ପତାକା ସବୁ ଉଡ଼ାଯାଏ। ସେହି ଜାତୀୟ ପତାକା ହେଉଛି ଆମ ଦେଶ ଭାରତର ସାଙ୍କେତିକ ଚିହ୍ନ। ଆଜି ଆମେ ଆମ ଦେଶ ଭଳି ଅନ୍ୟାନ୍ୟ ଦେଶମାନଙ୍କର କ'ଣ ସବୁ ସାଙ୍କେତିକ ଚିହ୍ନ ଅଛି ଜାଣିବା ଆଉ ମନେ ରଖିବା। ଭାରତ, ଶ୍ରୀଲଙ୍କା, ନେପାଳ, ଜାପାନ, ପାକିସ୍ତାନ, ବାଂଲାଦେଶ, ଚୀନ, ଇରାକ, ଇରାନ, ଯୁକ୍ତରାଜ୍ୟ, ଆଫଗାନିସ୍ତାନ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, କାନାଡା, ଫ୍ରାନ୍ସ, କେନିଆ।